ଇଏ କ'ଣ ଡାକୁଥିଲୁ କ'ଣ କହୁଛୁ କହ କ'ଣ ମସଲା ମସଲା ବାସ୍ନା ହେଉଛି ଯେ ଟମାଟୋ ସସ୍ ହେଉଛି ଦେଖ ହଁ ଟମାଟୋ ସସ୍ ତମେ ତ ଆସିଲନି ହଁ ମୋତେ ସବୁ ରେଡ଼ି କରିବାକୁ ପଡ଼ିଲା ଦେଖ ତାର ଚାଲିଛି ଆଉ 3 କେଜି ପାଖାପାଖି ଟମାଟୋ ଇଏ ହେବ ସସ୍ ହେଉଛି ହଁ ନା ମୁଁ ଆଜି କାମ ଗୋଟେ କରୁଥିଲି ତ ମସଲା ବାଟି ତାର ସବୁ ଦେଇ ଭିନେଗାର ସବୁ ଦେଇ ଚିନି ଦେଇ ପୁରା ଲୋଡ୍ କରି ସବୁ କରିଛି ଦେଖ ହଁ ତା ଖଦା ବାହାର କରି ରଖିଛି ଗଛ ମୂଳେ ଦେବି ଆଉ ରୁଟି କରୁଛି ଭଜା ଏଇଠି କରିଛି ହଁ ବାଇଗଣ ଆଳୁ ଭେଣ୍ଡି ସବୁ ମିଶେଇକି ଭାଜିଛି ତମ ପାଇଁ ଟମାଟୋ ଭାଜିଦେଲେ ତମେ ଖାଇକି ଯିବ ହେଇଯିବ ମୋର ଦରକାର ଟମାଟୋ ଦରକାର ନାଇଁ ନାଇଁ ଭଜା ତ ମୁଁ ଟିକେ ମାନେ ଏପଟେ ଘାଣ୍ଟିଲି ଯେ ଇଏ ଫୁଲୁନି ଠିକରେ ହଁ ଫୁଲୁଛି ଫୁଲୁଛି ନାଇଁ ନାଇଁ ସେପଟେ ଏଇଟା ଘାଣ୍ଟିଲା ବେଳୁ ଏକୁ ସିମ୍ କରିକି କରିବାକୁ ପଡ଼ୁଛି ଫୁଲିବା ଇଏ ଯାଉଛି